ପକତିଆ ଦଣ୍ଡ ଗଡୁଥିବେ, ତେର ପକତିଆ ଦଣ୍ଡ ଗଡୁଥିବେ, କରିଥିବେ କାଷ୍ଠାବ୍ରତ। ଚାଲ ଚାଲ ସଖୀ ଯିବା ଦେଖି, କାକଟପୁରକୁ ଯିବା ଦେଖି। ଅପୁତ୍ରୀ କି ପୁତ୍ର ଅନ୍ଧକୁ ନୟନ, ଦିଏ ମା ମଙ୍ଗଳା ଯାଚି, ବଉଳଲୋ ଦିଏ ମା ମଙ୍ଗଳା ଯାଚି। ଦଶ ଦୋଳ ପରେ 21 ଦିନ ପୀଠରେ ଲାଗିବ ନାଟ, ସଙ୍ଗାତଲୋ ପୀଠରେ ଲାଗିବ ନାଟ। ଉପତ କୋଠିରେ ଦଣ୍ଡ ଜିଆଇବେ, ବନ୍ଦାପନା କରି ଘଟ। ପାଟ ଦଣ୍ଡୁଆକୁ ଦେଖ ଦେଖ, ହାତେ ଧରିଛନ୍ତି ଆଜ୍ଞା ଛାଟ। 16 ପାଟୁଆଙ୍କୁ ଧୂଳିରେ ଗଡ଼ାଇ, ପଢ଼ାନ୍ତି ଗୁପତ ପାଠ, ସଙ୍ଗାତଲୋ ପଢ଼ାନ୍ତି ଗୁପତ ପାଠ। কুশগণ্ঠি চম্পা ফুল খোসি, উপাসিয়া সর্বে মিশি, সঙ্গাতলো উপাসিয়া সর্বে মিশি। পানি তোଳି সারি পଣା সারুথিবে, পানি তোଳି সারি পଣା সারুথিবে, ଈଶ୍ୱର ପାର୍ବତୀ ଚିନ୍ତି। ଖରା ହେଉଥିବ ଡାଇ ଡାଇ, ଝାଞ୍ଜି ପିଟୁଥିବ ଝାଇ ଝାଇ। ଭଗତଙ୍କୁ ମା ମୁଦା ଦେଉଥିବ, ଭଗତଙ୍କୁ ମା ମୁଦା ଦେଉଥିବ। ଖଣ୍ଡା ଧରି ଉଭା ହୋଇ, ସଙ୍ଗାତଲୋ ଖଣ୍ଡା ଧରି ଉଭା ହୋଇ। ଅଙ୍ଗେ ଅଙ୍ଗେ କିଏ କଣ୍ଟା ପଡୁଥିବ, ଅଙ୍ଗେ ଅଙ୍ଗେ କିଏ କଣ୍ଟା ପଡୁଥିବ, ରୋଗ ଶୋକ ଦୂର ପାଇ। ନିଆଁରେ ଚାଲିବେ ଖଣ୍ଡାରେ ଚଢିବେ, ନିଆଁରେ ଚାଲିବେ ଖଣ୍ଡାରେ ଚଢିବେ, ପ୍ରତ୍ୟକ୍ଷ ଦେଖିବା ଯାଇ। ଧନ୍ୟ ଧନ୍ୟ ତାର ମହିମାକୁ, ଘଣ୍ଟ ତଳେ ରଖେ ଭଗତକୁ।